ରୋଷେଇଆ ନନା ଦେଇଛି କିନ୍ତୁ ବରଯାତ୍ରୀ ପାଇଁ ଯୋଉ ମଟନ ହେଇଥିଲା ତାକୁ ତମ ଗାଁ କୁକୁର ସବୁ ଖାଇ ଦେଇଛନ୍ତି। ଆଉ ଏବେ ବରଯାତ୍ରୀ ପାଇଁ କିଛି ନାହିଁ। हे भगवान ये कौन ହେଇଗଲା ଏବେ କଣ ହବ? ବରଯାତ୍ରୀ ଘରେ ଘୋଡ଼ା ମଧୁଆ କିଛି ବୁଝିବେନି। କଣ ହେଇଛି? ଆରେ ଏମିତି କାଇଁ କାନ୍ଦୁଛୁ? ଏଇ ଦେଖ ରୋଷେଇଆ ନନା ଦେଇଛି। ତୁ କାଇଁ ଚିଠିଟା ପଢୁଛୁ? ଆଉ ବାଳ ଅଛି ଯେ ସୁନପାପୁଡି ଖାଇବୁ। ଆରେ ବ୍ୟସ୍ତ ହନି, ତା ବୁଝିବେନି। ମତେ ଟିକେ ସାହାଯ୍ୟ କରିପାରିବ? ପଇସା ପତ୍ରକୁ ଛାଡ଼ିକି ଆଉ ଯାହା କହିବୁ କରିବି। ବରଯାତ୍ରୀ ଆସିବା ଭିତରେ ମଟନ ଟିକେ ଯୋଗାଡ଼ କରିପାରିବ? ଯୋଉ କୁକୁର ମାନେ ମଟନ ଖାଇଛନ୍ତି ଆମେ ସେ କୁକୁରକୁ ରାନ୍ଧିଦେବା। ସବୁ ନିଶାରେ ଥେବେ, କେହି ଜାଣିପାରିବେନି।